হেল্ল' ফ্ৰেণ্ডছ গুড ইভিনিং ওড়িশা আজি সন্ধিয়াৰে কিছু বৰ গুৰুত্বপূৰ্ণ খবৰ গুড়িক ৰো খবৰগুড়িক আপোনাৰ জানিব নিহিতি দৰকাৰ তে সেই গুৰুত্বপূৰ্ণ খবৰগুড়ি আছে তাৰপিছত আপোনাৰ ভিডিঅ'ৰ তলাই থকা নালি সবসক্ৰাইব বটনু দবাই সবসক্ৰাইব কৰি নিব ঘণ্টি বটনু দবাই অল ন'টিফিকেশ্যন অন কৰোঁ যাফল আপোনাৰ এইভাল লাটেষ্ট খবৰ সত্য খবৰ সব এই সম্পূৰ্ণ ভাৱে জাতিপাৰিব আমাৰ ভিডিঅ'কু লাইক কৰিব আৱশ্যকতা নাই আপোনাৰ কেৱল পাঁচটি হোৱাটছআপ গ্ৰুপে ভিডিঅ'টি শেয়াৰ কৰি দিয়ক যথেষ্ট ଆମର ଲାଇକ୍ର କୌଣସି ଆବଶ୍ୟକତା ହିଁ ନାହିଁ ପ୍ରଥମ ବଡ଼ ଖବରଟି ହେଉଛି ଏଣିକି ସକାଳ ଦଶଟାରୁ ଅପରାହ୍ନ ଚାରିଟା ପର୍ଯ୍ୟନ୍ତ ଖୋଲିବ ବ୍ୟାଙ୍କ ରାଜ୍ୟରେ କରୋନାର କହର ଜାରି ରହିଥିଲେ ବି ସବୁକିଛି ସ୍ୱାଭାବିକ କରିବାକୁ ରାଜ୍ୟ ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି ଏହାରି ଭିତରେ ଆଉ ଏକ ଖବର ଆସିଛି ତାହା ହେଲା ବ୍ୟାଙ୍କ କାରବାର ସମୟ ପୂର୍ବପରି ଜାରି ରହିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି ଏନେଇ ଏସ୍ଏଲ୍ ବି ସି ଆବାହକ ୟୁକୋ ବ୍ୟାଙ୍କକୁ ଅର୍ଥ ବିଭାଗର ଚିଠି ଆସିଥିବା ସୂଚନା ମିଳିଛି

ତେବେ ପରବର୍ତ୍ତୀ ଖବରଟି ହେଉଛି ନବେ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନ ଦୁର୍ଘଟଣାଗ୍ରସ୍ତ ନବେ ଯାତ୍ରୀଙ୍କୁ ନେଇ ଯାଉଥିବା ପାକିସ୍ତାନ ଇଣ୍ଟରନ୍ୟାସନାଲ୍ ଏୟାରଲାଇନ୍ସର ଏକ ବିମାନ ଆଜି ଦୁର୍ଘଟଣାର ଶିକାର ହୋଇଛି ଲାହାରୁ କରାଚୀ ଆସୁଥିଲା ଏହି ବିମାନ କରାଚୀ ବିମାନ ବନ୍ଦର ପାଖରେ ଥିବା ଏକ ଆବାସିକ ଅଞ୍ଚଳରେ ବିମାନଟି ଖସି ପଡ଼ିଥିବା ଜଣାପଡ଼ିଛି পাকিস্তান ইণ্টৰনেশ্যাল এয়াৰলাইনছৰ মুখপাত্ৰ অব্দুল সতাৰ এই সূচনা দেখা পাকিস্তান জিঅ' নিউজ ফুটেজ প্ৰকাশিত হৈছিল এই খবৰ বিমানটি খচি পাৰিবৰ্ণ আকাশ ধূ হৈ যায় পৰৱৰ্তী খবৰটি হেৰি ক্ষতি হৈছিল এক লক্ষ কোটি টকা মোদী দেলে হাজাৰ কোটি ମହାବାତ୍ୟା ଆମ୍ଫାନ ପାଇଁ ପଶ୍ଚିମବଙ୍ଗରେ ଏକ ଲକ୍ଷ କୋଟି ଟଙ୍କାର କ୍ଷତି ହୋଇଛି ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାତ୍ୟା ଅଞ୍ଚଳ ସମୀକ୍ଷା କରିବା ପରେ ହଜାର କୋଟି ଟଙ୍କାର ଜରୁରୀକାଳୀନ ପ୍ୟାକେଜ୍ ଘୋଷଣା କରିଛନ୍ତି ଏହି ଟଙ୍କା ଆଡ଼ଭାନ୍ସ ନା ସମ୍ପୂର୍ଣ୍ଣ ପ୍ୟାକେଜ୍ ତାହା ପ୍ରଧାନମନ୍ତ୍ରୀ ଘୋଷଣା ସ୍ପଷ୍ଟ କରିନାହାନ୍ତି ବୋଲି ମମତା କହିଛନ୍ତି ତେବେ ଏ ବାବଦରେ ପ୍ରଧାନମନ୍ତ୍ରୀ ପରେ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ହେଲେ ଏହି ଟଙ୍କା ଆଡ଼ଭାନ୍ସ ହୋଇପାରେ ବୋଲି ମମତା କହିଛନ୍ତି ତେବେ ସୂଚନାଯୋଗ୍ୟ ଆଜି ପ୍ରଧାନମନ୍ତ୍ରୀ ମୋଦି ବାତ୍ୟା ଆମ୍ଫାନ୍ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ସ୍ଥାନକୁ ଆକାଶମାର୍ଗରୁ ବୁଲି ଦେଖିଥିଲେ ଏହା ସହିତ ମୁଖ୍ୟମନ୍ତ୍ରୀ ମମତାଙ୍କ ସହିତ ବୈଠକ କରି ପ୍ରଭାବିତ ଅଞ୍ଚଳର ସମୀକ୍ଷା କରିଥିଲେ ପଶ୍ଚିମବଙ୍ଗ ପାଇଁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ହଜାର କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି ଏହା ବାତ୍ୟା ପାଇଁ ଅଗ୍ରିମ ସହାୟତା ବୋଲି ମୋଦି କହିଛନ୍ତି ଆଗକୁ କ୍ଷୟକ୍ଷତି ଆକଳନ କରିବା ପରେ ସମସ୍ତ ପ୍ରକାରର ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି ଆଜି ପଶ୍ଚିମବଙ୍ଗର ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ମୋଦି ଏହି ଆର୍ଥିକ ପ୍ୟାକେଜ୍ ସହାୟତା ସମ୍ପର୍କରେ ଘୋଷଣା କରିଛନ୍ତି ତେବେ ପରବର୍ତ୍ତୀ ଖବରଟି ହେଉଛି পুজো ছয়াশি জন করোনা পজিটিভ চিহ্ন হয়েছেন রাজ্যের মোট আক্রান্ত সংখ্যা এগারশ অনানব্ব বৃদ্ধি পাই্যের আজ সকালে পুঁ ছয়াশি জন করোনা পজিটিভ চিহ্ন হয়েছেন এ এবে রাজ্যের মোট আক্রান্ত সংখ্যা এগারশো অনানব্বই কু বৃদ্ধি পাচ্ছে এনে রাজ্য স্বাস্থ্য ও পর্যাণ বিভাগ পক্ষু সূচনা দিয়ে যাই এমান ভিতর অশি জন সঙ্গ থাকলে জনে কন্টেনমেন্ট জোন জন স্থানীয় লোক থাকে জনাপড়ছে আজ পুরী রটক রোনা পটিভ চিহ্ন হয়েছেন

ଭାରତୀୟ ରେଲୱେ ଜୁନ୍ ଏକ ତାରିଖରୁ ଦୁଇଶହ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ ଘୋଷଣା କରିଛି ଏଥିପାଇଁ ଗୁରୁବାରରୁ ବିଭିନ୍ନ ରେଲୱେ ଷ୍ଟେସନ୍ରେ ଟିକେଟ୍ କାଉଣ୍ଟର ଖୋଲାଯାଇ ବୁକିଂ ଆରମ୍ଭ ହୋଇଛି ହେଲେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି ଏହି ଦୁଇଶହ ତିରିଶଟି ଟ୍ରେନ୍ ପାଇଁ ଗତ ଚବିଶ ଘଣ୍ଟା ମଧ୍ୟରେ ତେର ଲକ୍ଷରୁ ଉର୍ଦ୍ଧ୍ୱ ଟିକେଟ୍ ବୁକ୍ ହୋଇସାରିଲାଣି ଏହା ସବୁଠାରୁ ବଡ଼ ରେକର୍ଡ଼ ବୋଲି କୁହାଯାଇଛି ଅପରପକ୍ଷରେ ଗୁରୁବାର ଟିକେଟ୍ ବୁକିଂ ଆରମ୍ଭରୁ ମାତ୍ର ଏକ ଘଣ୍ଟା ମଧ୍ୟରେ ଏକ ଦଶମିକ ପାଞ୍ଚ ଲକ୍ଷ ଓ ଅଢ଼େଇ ଘଣ୍ଟାରେ ଚାରିଲକ୍ଷ ଟିକେଟ୍ ବୁକ୍ ହୋଇଥିବା ଜଣାପଡ଼ିଛି ତେବେ ପରବର୍ତ୍ତୀ ଖବରଟି ହେଉଛି ବିମାନ ବନ୍ଦରରେ ମୋଦି ହାତ ନ ମିଳାଇ ମୁଖ୍ୟମନ୍ତ୍ରୀ ଓ ରାଜ୍ୟପାଳଙ୍କୁ ଜଣାଇଲେ ନମସ୍କାର ଆମ୍ଫାନର କ୍ଷୟକ୍ଷତି ପରିଦର୍ଶନ ପାଇଁ ଆଜି ଓଡ଼ିଶା ଗସ୍ତରେ ଆସିଛନ୍ତି ମୋଦି ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ବିମାନ ବନ୍ଦରରେ ସ୍ୱାଗତ ଅପେକ୍ଷାରେ ଥିବା ସମସ୍ତ ଅତିଥିଙ୍କୁ ହାତ ଯୋଡ଼ି ପ୍ରଣାମ କରିଥିଲେ ମୋଦିଙ୍କୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ଡିଜିପି ଅଭୟଙ୍କର ସହିତ ବହୁ ବରିଷ୍ଠ ଅଧିକାରୀ ବିମାନ ବନ୍ଦରରେ ପହଞ୍ଚି ସ୍ୱାଗତ ଜଣାଇଥିଲେ ଭୁବନେଶ୍ୱର ପହଞ୍ଚିବା ପରେ ବାତ୍ୟାଞ୍ଚଳ ପରିଦର୍ଶନରେ ବାହାରିଥିଲେ ପ୍ରଧାନମନ୍ତ୍ରୀ ବାୟୁସେନାର ହେଲିକପ୍ଟରରେ ଆକାଶମାର୍ଗରୁ ବା ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ପ୍ରଧାନମନ୍ତ୍ରୀଙ୍କ ସହିତ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ ରହିଛନ୍ତି ବାତ୍ୟା ପ୍ରଭାବିତ ଅଞ୍ଚଳ ପରିଦର୍ଶନରୁ ଫେରିବା ପରେ ପ୍ରଧାନମନ୍ତ୍ରୀ ସମୀକ୍ଷା ବୈଠକରେ ଯୋଗଦେବେ ତେବେ ପରବର୍ତ୍ତୀ ଖବରଟି ହେଉଛି ଇଏମ୍ଇ ଆଉ ତିନି ମାସ ହେଲା କୋହଳ ଶସ୍ତା ହେବ ବ୍ୟାଙ୍କ ଋଣ କରୋନା ଲକ୍ଡାଉନ୍ ମଧ୍ୟରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବଡ଼ ଘୋଷଣା କରାଯାଇଛି ମାସିକ ଋଣ କିସ୍ତି କୋହଳ ନୀତିକୁ ଆର୍ବିଆଇ ଆଉ ତିନି ମାସ ଅର୍ଥାତ୍ ଅଗଷ୍ଟ ଶେଷ ଯାଏଁ ବୃଦ୍ଧି କରିଛି ଏହାର ଅର୍ଥ ଯେଉଁମାନେ ଚାହିଁବେ ଅଗଷ୍ଟ ଶେଷ ଯାଏଁ ନିଜ ଋଣ ଉପରେ କୌଣସି ଇଏମ୍ଆଇ ପଇଠ କରିବେ ନାହିଁ ଗ୍ରାହକଙ୍କର ଉପରେ କୌଣସି ଚାପ ନ ପକାଇବାକୁ ଆର୍ବିଆଇ ସବୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି ସେହିପରି ରେପୋ ରେଟ୍କୁ ଚାଳିଶ ବେସିସ୍ ପଏଣ୍ଟ ହ୍ରାସ କରାଯାଇଛି

ভারতের আউ চাহিদা নাজু আগে পেট্রোলিয় সামগ্রীগুকর ব্যবহার আশাচিত ভাবে হ্রাস পাচ্ছে তবে এইসব দৃষ্টি রক্ষি রেপো রেট কু হ্রাস

ପ୍ୟାକେଜ୍ ଦାବି କରି ଶନିବାର କଟକ ପାଲା ମଣ୍ଡପ ନିକଟରେ କଟକ ମୋଟର କର୍ମଚାରୀ ସଂଘ ବିକ୍ଷୋଭ ପ୍ରଦର୍ଶନ କରିଛି ତେବେ ପରବର୍ତ୍ତୀ ଖବରଟି ହେଉଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟନିର୍ବାହୀ ବୋର୍ଡ଼ ଅଧ୍ୟକ୍ଷ ଭାବରେ ଯୋଗଦେଲେ ହର୍ଷବର୍ଦ୍ଧନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କାର୍ଯ୍ୟନିର୍ବାହୀ ବୋର୍ଡ଼ ଅଧ୍ୟକ୍ଷ ଭାବରେ ଯୋଗ ଦେଇଛନ୍ତି ହର୍ଷବର୍ଦ୍ଧନ ଦାୟିତ୍ୱ ନେବା ପରେ କେନ୍ଦ୍ରମନ୍ତ୍ରୀ ହର୍ଷବର୍ଦ୍ଧନ ପ୍ରତିକ୍ରିୟା ରଖି କହିଛନ୍ତି ଯେ କରୋନା ମହାମାରୀ ରୂପକ ବିଶ୍ୱ ସଙ୍କଟ ସମୟରେ ମୁଁ ଦାୟିତ୍ୱ ନେଉଛି ଆଗାମୀ ଦୁଇ ଦଶନ୍ଧିରେ ଅନେକ ସ୍ୱାସ୍ଥ୍ୟ ଭିତ୍ତିକ ଚ୍ୟାଲେଞ୍ଜ ରହିବ ଏହିସବୁକୁ ଦୂର କରିବା ସବୁ ରାଷ୍ଟ୍ରର ସହଯୋଗ ଜରୁରୀ ରହିଛି ବୋଲି ସେ କହିଛନ୍ତି ସେ ଅଧ୍ୟକ୍ଷ ପଦରେ ତିନି ବର୍ଷ ପାଇଁ ଦାୟିତ୍ୱ ତୁଲାଇବେ ତେବେ ପରବର୍ତ୍ତୀ ଖବରଟି ହେଉଛି ସୁସ୍ଥ ହେଲେ ଆହୁରି ତେୟାଳିଶ କରୋନା ଆକ୍ରାନ୍ତ ଚାରିଶହ ଛତିଶରେ ପହଞ୍ଚିଲା ସୁସ୍ଥଙ୍କର ସଂଖ୍ୟା ଆଜି ରାଜ୍ୟରେ ତେୟାଳିଶ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ନୂତନ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଚାରିଶହ ଛତିଶ ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ଜଣାପଡ଼ିଛି ସୁସ୍ଥ ହୋଇଥିବା ତେୟାଳିଶ ଜଣଙ୍କର ମଧ୍ୟରେ ଅନୁଗୁଳରୁ ପନ୍ଦର ଜଣ ଗଞ୍ଜାମ ରାଉରକେଲା ଏବଂ ଯାଜପୁରରୁ ଆଠ ଜଣ ଲେଖାଏଁ ସୁସ୍ଥ ହୋଇଥିବା ବେଳେ ପୁରୀ କେନ୍ଦ୍ରାପଡ଼ା କଟକ ଓ ବୌଦ୍ଧ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିବା ବେଳେ ତେୟାଳିଶ ଜଣଙ୍କୁ ଚିକିତ୍ସା ପରେ କୋଭିଡ଼୍ ହସ୍ପିଟାଲରୁ ଡିସଚାର୍ଜ କରିଥିବା ଜଣାପଡ଼ିଛି ତେବେ ଏହାଥିଲା ବର୍ତ୍ତମାନ କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଯେଉଁ ଖବରଗୁଡ଼ିକୁ ଆପଣମାନେ ସମସ୍ତେ ଜାଣିସାରିଲେଣି ତେବେ ଆଜି ପାଇଁ ଏତିକି ଧନ୍ୟବାଦ ନମସ୍କାର